दोस्तों नमस्कार। मोर नाम ଯାଦବ ପ୍ରଧାନ। दोस्तों ଆପଣ ନିଜ ମୋବାଇଲରେ ନିଜ ଜେଜେବାପା ବୁଢ଼ାବାପା ବାପାମାନଙ୍କର ପଟା କେମିତି ବାହାର କରିବେ ଚାଲନ୍ତୁ ଜାଣିବା ଓ ଶିଖିବା। ସେଥିପାଇଁ ଆମେ ଗୁଗଲ କ୍ରୋମର ସାହାରା ନେବା। ଆପଣ ମନେକର ଜମିର ଖତିଆ ନମ୍ବର ଜାଣିନଥିବେ କିମ୍ବା ପ୍ଲଟ୍ ନମ୍ବର ଜାଣିନଥିବେ, ନାଁରେ କେମିତି ସର୍ଚ୍ଚ କରିବା ଆଉ ଦେଖିବା। ସେଥିପାଇଁ ଆମେ ନାଁରେ ଖୋଜିବା ପାଇଁ ହେଲେ ଏଇଠି ସର୍ଚ୍ଚ କରିବା। କ'ଣ ସର୍ଚ୍ଚ କରିବା? ଏଇଠି ଲେଖିବା ଭୂଲେଖ। ଦେଖନ୍ତୁ ମୁଁ ଭୂଲେଖ ଲେଖିଲି, ଆସିଗଲା। ଦେଖାଇ ଦେଉଛି। ଏଠି କ୍ଲିକ୍ କଲେ ବି ହେବ, ଏଠି କ୍ଲିକ୍ କଲେ ବି ହେବ, ଏଠି କ୍ଲିକ୍ କଲେ ବି ହେବ। ଜାଣିଲେ? ମୁଁ ଏଠି କ୍ଲିକ୍ କରିଦେଲି। ଏଭଳିଆ ଖୋଲିବ। ଏମିତି ଖୋଲିଲା ପରେ ମୁଁ ଟିକେ ଜୁମ୍ କରିଦେଉଛି। ଏମିତି ଖୋଲିବ। ତାପରେ ଆମେ ଏଠି ଲେଖା ହେଇଛି ଡିଷ୍ଟ୍ରିକ୍ଟ ଚୁଜ୍ କରିବା, ତାପରେ ତହସିଲ, ତାପରେ ଭିଲେଜ୍ ଚୁଜ୍ କରିବା। ମୁଁ ସେ ଅନୁସାରେ ଚୁଜ୍ କରିଦେଉଛି। ଡିଷ୍ଟ୍ରିକ୍ଟ ହେଉଛି କନ୍ଧମାଳ, ତହସିଲ ହେଉଛି ଆମର ନୂଆଗାଁ, ଭିଲେଜ୍ ହେଉଛି ଆମର ଗାନ୍ଦ୍ରିଗାଁ। ଆମେ ଗାନ୍ଦ୍ରିଗାଁ ଖୋଜିବା। ଆପଣଙ୍କର ଏଠି ଗାଁ ଖୋଜିବେ। ତାପରେ ମୁଁ ତ ପ୍ଲଟ୍ ନମ୍ବର ଜାଣିନାହିଁ କିମ୍ବା ଖତିଆ ନମ୍ବର ଜାଣିନାହିଁ। ମୁଁ କହିଛି ନାଁରେ ଆମେ ଖୋଜିବା ପଟା। ସେଥିପାଇଁ ଏଠି କ୍ଲିକ୍ କରିବା ଆମେ ଟେନାଣ୍ଟ। ତାପରେ କ୍ଲିକ୍ କରିବା ଆମେ ଏଇଠି ଏଇ ଜାଗାରେ ଟେନାଣ୍ଟ ନେମ୍ରେ। ଏ ଟେନାଣ୍ଟ ନେମ୍ରେ କ୍ଲିକ୍ କଲା ପରେ ଆପଣଙ୍କର ବାପାର, ଜେଜେର, ବୁଢ଼ା ବାପାର ଗୋଟେ ନାଁ ଖୋଜିବେ। ମୁଁ ଖୋଜୁଛି ନାଁ, ଏଇଟା। ମୁଁ କ୍ଲିକ୍ କଲି କାଲି ପ୍ରଧାନ। ତାପରେ ଗୋଟେ କ୍ଲିକ୍ କରିବେ ଏଠି ଭ୍ୟୁ RORରେ କ୍ଲିକ୍ କରିବେ। ପଟା ଆସିଗଲା। ଦେଖିଲେ ମୋବାଇଲରେ କେମିତି ମୁଁ ପଟା ବାହାର କଲି। ଏମିତି ହିଁ ମୋବାଇଲରେ ପଟା ବାହାର କରିବେ ଆପଣ ମଧ୍ୟ। ତାପରେ ଏଇଟା ଦେଖିବେ ଆପଣଙ୍କର ଖତିଆ ନମ୍ବର। ଏଇଟା ଖତିଆ ନମ୍ବର। ଏଠି ଦେଖିବେ ଆପଣଙ୍କର ଅଜାଙ୍କର ନାମ ଏଠି ସବୁ ଦେଖେଇବ। ଜୁମ୍ କରିଦେଉଛି ଟିକେ, ମୁଁ ଜୁମ୍ କରିକି ଦେଖେଇ ଦେଉଛି। ଆଉ ଏଇଟା ହେଉଛି ମୌଜା, ଉପରେ ମୌଜା। ଏଇଟା ଥାନା ନମ୍ବର ଦେଖେଇ ଦେଉଛି। ତହସିଲ ଆପଣଙ୍କର ତହସିଲ ନମ୍ବର, ଜିଲ୍ଲା ଏସବୁ ଦେଖିବେ ଆପଣଙ୍କର। ମୋବାଇଲରେ ଏଭଳିଆ ବାହାର କରିବେ ଜମିର ପଟା।
दोस्तों ମୁଁ ପଟ୍ଟା ବିଷୟରେ କିଛି ବୁଝେଇଲି, ଦେଖେଇଲି। ଭିଡ଼ିଓ କେମିତି ଲାଗିଲା? ଭଲ ଲାଗିଲା ତାହେଲେ ସବସ୍କ୍ରାଇବ୍ କରନ୍ତୁ और अच्छा ଭିଡ଼ିଓ ପାଇବା ପାଇଁ ହେଲେ ऑल नोटिफिकेशन दबाନ୍ତୁ। दोस्तों नमस्कार, ରହିଲି। जय हिंद, जय भारत। भारत माता की जय।